ଦେଖନ୍ତୁ ସାଙ୍ଗମାନେ ଆମ କ୍ଷେତ ଦେଖନ୍ତୁ ହେଇଛି ତଳା ତଳାରେ ଆମର ସେଣ୍ଡ ଖାଇଯାଉଛି ବୋଲି ଦେଖନ୍ତୁ ଜାଲ ଘେରା ହେଇଛି ଆଉ ଆମ ବିଲ ଦେଖନ୍ତୁ ଆମ ବିଲ ଏଇଟା ଆମ ଦେଖନ୍ତୁ ଆମ ତାଳ ଗଛ ତାଳ ଧରିଛି ତାଳ ବି ପାଚିଲାଣି ତାଳ ପଡ଼ୁଛି ବି ଦେଖନ୍ତୁ ଏଇଟା ଆମ ତଳା ପକାଯାଇଛି ସେଣ୍ଡ ସବୁ ଆସିକି ଖାଇଦେଉଛନ୍ତି ସେଥିପାଇଁ ମୁଁ ବୁଲିବା ପାଇଁ ଆସିଥିଲି ଦେଖନ୍ତୁ ଆମ ବିଲ ଆମ ପଦା ଆମ ବିଲ ଦେଖନ୍ତୁ ଫ୍ରେଣ୍ଡସ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଆମ ବିଲର ତଳା ସବୁ ଜାଲ ଘେରା ହେଇଛି ଷଣ୍ଡ ଖାଇଯାଉଛନ୍ତି ବୋଲି ଦେଖନ୍ତୁ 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 ଆମ ତାଳ ଗଛ ସବୁ ଦେଖନ୍ତୁ ଦେଖନ୍ତୁ ସବୁ ଆମ ତାଳ ଗଛ ଆମ ବିଲ ଦେଖନ୍ତୁ ଦେଖନ୍ତୁ ସେଠି ସବୁ କଦଳୀ ଗଛ ଲଗା ହେଇଛି ଆମ ବିଲ ଦେଖନ୍ତୁ ଆମ ତଳ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ସାଙ୍ଗମାନେ ଆମ ତଳାର ଯେଉଁ ଘାସ ଗୁଡ଼ାକ ଗୋଟେ ଗୋଟେ ହେଇଥିଲା ମା ତାକୁ ହେଉଛି କାଢ଼ି ଦେଇକି ଯାଇଥିଲେ ଆଉ ଷଣ୍ଡ ଆଜି ସକାଳେ ପଶିଥିଲା ତ ଗୁଡ଼େଇକି ବି ଯାଇଥିଲେ ଏବେ ଯିବା ସାଙ୍ଗମାନେ ଏବେ ଯିବା ଘରକୁ ଯିବା ଆମ ବାଡ଼ି ବି ଦେଖିବା ଆମ ବାଡ଼ିର ସବୁ ଭେଣ୍ଡି ଗଛ ଆଉ କଦଳୀ ଗଛ ଆଉ ବାଇଗଣ ଗଛ ଗୋଟେ କୁକୁଡ଼ା ଫାର୍ମ ବି ଅଛି ଦେଖିବେ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ଏ କୁକୁର ଗୁଡ଼ାକ ସବୁ ବାଡ଼ିକି ପଶିଯାଉଛନ୍ତି ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଆମର ଯାଉ ଜାଲ ଘୋଡ଼ା ହେଇକି ରଖା ହେଇଛି ଦେଖୁଛନ୍ତି ଦେଖୁଛନ୍ତି ଆମ ବାଇଗଣ ଗଛ ଦେଖନ୍ତୁ ଆମ ଫାର୍ମ ସେଇଟା ଦେଖନ୍ତୁ କୁକୁଡ଼ା ଫାର୍ମ ଦେଖନ୍ତୁ ଏଇଟା ଆମ ବାଇଗଣ ଗଛ ଇଏ ଆମ ଭେଣ୍ଡି ଗଛ ଦେଖନ୍ତୁ ସାଙ୍ଗମାନେ ଇଏ ଆମ ହଳଦୀ ଗଛ ଦେଖନ୍ତୁ ଆମ କଦଳୀ ଗଛ ଇଏ ଆମ ହଳଦୀ ଗଛ ନା ଇଏ ଆମ ଭେଣ୍ଡି ଗଛ ଦେଖନ୍ତୁ ପାଳଭୂତ ଦେଖନ୍ତୁ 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 ସାଙ୍ଗମାନେ ଆମର ଇଏ ପୁଇ ଗଛ ଲଗାଯାଇଛି ପୁଇ ଗଛ ଅଳ୍ପ ଅଳ୍ପ ଉଠିଛି ଦେଖନ୍ତୁ ଆମର ଜହ୍ନି ଗଛ ବି ହେଇଛି ଜହ୍ନି ବି ଧରିଛି କଦଳୀ ଦେଖନ୍ତୁ ସାଙ୍ଗମାନେ କଦଳୀ ଦେଖନ୍ତୁ ବି ହେଇଛି ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ପାଳଭୂତ ବି ଦେଖନ୍ତୁ ଭେଣ୍ଡି ଗଛ ଦେଖନ୍ତୁ ଏଇଟା ଦେଖନ୍ତୁ ପୁଇ ଗଛ ଦେଖନ୍ତୁ ବାଇଗଣ ଗଛ ଦେଖ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଇଏ ଆମ ଫୁଲ ଗଛ ଦେଖନ୍ତୁ ତ ଏବେ ଫ୍ରେଣ୍ଡସ୍ ମାନେ ଘରକୁ ଯିବା ଆମେ ଘରକୁ ଯିବା ଦେଖନ୍ତୁ ଆମ ବିଲ ସବୁ ଆମ ଘର ପାଖ ବିଲ ସବୁ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ ଫୁଲ ଗଛ ଆମର ଦେଖନ୍ତୁ ଇଏ ଆମ ରାସ୍ତା ଘରକୁ ଯିବା ପାଇଁ